ପିଲାମାନେ ତନ୍ମୟ ପାଇଁକି ସମସ୍ତେ ପାଠପଢ଼ା ସହିତ ଡ୍ରଇଂ କରିବାକୁ ବହୁତ ଆଗ୍ରହ ଲାଗୁଥିବ, ତେଣୁ ସମସ୍ତେ ପ୍ରାୟ ଘରେ ବସିକି ପାଠପଢ଼ା ସହିତ ଡ୍ରଇଂ କରୁଥିବ। ଆଜି ଆମର ଗୋଟେ ଛୋଟିଆ ଚିତ୍ରଟେ ତିଆରି କରିବା, ଏଇଟା ହେଉଛି ଶଗଡ଼ ଛକ, ଗୋଟେ ବୋର୍ଡ଼ ଭିତରୁ କେମିତି ଶଗଡ଼ ଛକ ତିଆରି ହେବ, ତା ପୂର୍ବରୁ ମୁଁ କେତେଗୁଡ଼ିଏ ବୋର୍ଡ଼ ଶିଖାଉଛି, ସେ ବୋର୍ଡ଼ କେମିତି ଅନ୍ୟ ଚିତ୍ର ହେଉଛି ତାକୁ ଆମେ ଶଗଡ଼ ଛକଟେ ଶିଖିବା। ପାଖରେ ଆମେ ରଖିବା ଡ୍ରଇଂ ଖାତା, ସ୍କେଲ, ପେନସିଲ, ରବର, ରଙ୍ଗ, ଏତିକ ଜିନିଷ ରଖିଲା ପରେ ଡ୍ରଇଂ ଆରମ୍ଭ କରିବା। କାରଣ ଗୋଟେ ଜାଗାରୁ ଆମେ ଉଠିବାନି, ଗଲେ ପାଖରୁ ଉଠିବାନି ଗୋଟେ ଜାଗାରୁ। ତେଣୁ ବର୍ତ୍ତମାନ ଦେଖାଉଛି ଗୋଲ, ଗୋଲ୍ଟି କେମିତି ଶିଖିବା, ଏଇଟା ଗୋଟେ ଗୋଲ, ସେଇ ଗୋଲ୍କୁ ଆମେ କେମିତି ଚିତ୍ର କରି ଶିଖିବା, ସୂର୍ଯ୍ୟ ତିଆରି କରିପାରିବା। ସୂର୍ଯ୍ୟ ତିଆରି କଲେ ସେ ଗୋଲ୍କୁ ବର୍ତ୍ତମାନ ଆମେ ଚକ ତିଆରି କରିବା, ଗୋଲ୍ କଲେ ହାଲୁକା ରାଳ ସଫଳ କରିବା, ଜୋରରେ ଆଙ୍କିବା ନାହିଁ, ତାପରେ ଧୀରେ ଧୀରେ ଚାରିପଟେ ଗୋଟେ ଗାର ଦେବା, ସମାନ ସମାନ ଯେମିତି ଗାର ମିଶିବ, ତା ମଝିରେ ଗୋଟେ ଗୋଲ୍ କରିବା, ଆଉ ଗୋଟେ ଗୋଲ୍ କରିବା। ଶଗଡ଼ ଛକରେ ଚାରିପଟେ ମଝିରେ ମଝିରେ ସବୁ ଅକବଳ ଥାଏ, ଆଗ ତାକୁ ଚାରି ଭାଗ କରିବା, ଚାରି ଭାଗ କରିଦେଲେ ତାପରେ ଆଉ ଗୋଟେ ଗୋଟେ ଗାର ଦେବା। ଏଥିରେ ଆଉ ଗୋଟେ ସେ ସ୍କେଲରେ କରିବା, ଗୋଲ୍ଡ ହାତରେ କରିବା, ନିଜ ହାତରେ କରିବା, କମ୍ପାସ ବୁଲେଇବା, ହେଇଗଲା। ବର୍ତ୍ତମାନ ଆମର ସକାଳୁ ସକାଳ ହେଇଗଲା। ଏଇ ଗୋଲ୍ ଭିତରୁ ଆମେ ଆହୁରି ବହୁତ ଚିତ୍ର ପାଇପାରିବା। ଏଇ ଗୋଲ୍ଟି ପ୍ରଥମ ମୁଁ କରିଛି, ଏଥିରେ ଦେଖ ବର୍ତ୍ତମାନ ବଲ୍ ହେଇଗଲା, ଏଥିରୁ ସୂର୍ଯ୍ୟ ହେଇଗଲା, ଏଥିରେ ଆମେ ଘଣ୍ଟା ଚିତ୍ର ବି କରିପାରିବା। ବର୍ତ୍ତମାନ ଆମେ ଆଜି ଶିଖିଲେ ଗୋଟେ ଶଗଡ଼ ଚକ୍ର ଚିତ୍ର, ଗୋଲ୍ ଭିତରୁ ଶଗଡ଼ ଚକ, ଆଉ ତୁମମାନେ ଅନ୍ୟାନ୍ୟ ଚିତ୍ର ଅନ୍ୟଟାକୁ ଅଭ୍ୟାସ କରିବ, ଆକୁ ନିଜ ଇଚ୍ଛା ଅନୁସାରେ ରଙ୍ଗ ଦେଇପାରିବ। ରଙ୍ଗ ଦେଲା ବେଳେ ତାକୁ ବାଦାମୀ ରଙ୍ଗ ଦେବ, ଏଇଟା ବାଦାମୀ ରଙ୍ଗ ଦେବ, ଏଇଟା ରଙ୍ଗ ଦେବ, ଏଗୁଡ଼ିକ ଏଇଟା ରଙ୍ଗ ଦିଆ ହେବନି, ଏ ମଝିଗୁଡ଼ିକ ରଙ୍ଗ ଦିଆ ହେବନି, ଏଇଟା ରଙ୍ଗ ଦିଆ ହେବ, ଏଇଟା ଆଗ ଡ୍ରଇଂ ଭଲ କରିସାରିବ, ତାପରେ ରଙ୍ଗ ଦେବ। ଶୁଖିଲା ରଙ୍ଗ ବ୍ୟବହାର କରିବା, ୱାକ୍ସ କଲର୍ ସବୁ ବଜାରରେ ମିଳୁଛି, ସେଇ ରଙ୍ଗକୁ ଆଣି ଆମେ ଦେଇପାରିବା। ଆଜି ଆମେ ଜାଣିଲେ ଗୋଲ୍ କେମିତି ଚିତ୍ର ହୁଏ, ପୁଣି ଆଠରକୁ ଆମେ ଆଉ ଗୋଟେ ଚିତ୍ର କରିବା।